क्या नमस्ते तुम घरे खाया तो नहीं बाहर बिरयानी का मजा अरे का जो भयंकर जाम होता त्राही मिली एक्चुअली ये जाम चलो आउ गोटे दुटा जगह अच्छी जो कम्प्लीट हो गला सरला भुवनेश्वर जाम हबार ना आई गोटे दिन तो हब जो दिन हम यहाँ से गुजरेंगे और BMW लेके गुजरेंगे होपफुली से दिन डेरी ना भगवान करते जो जल्दी इच्छाटा पूर्ण करते भारी इच्छा अच्छे गोटे BMW गाड़ी बस के रोल देखा ना गाड़ी मजा नवर अच्छे भगवान के ड्रीम पूर्ण कर मुझे जान ड्रीम देखे भगवान निश्चिंत पूर्ण करेंगे और ड्रीम देखिए मुझे बिलकुल छाड़बिन ठाकुर ठाकुर आस्थान जो हुए बिग बजार पाखु आस देखे ना देखे ना। साइड। तो ये उमेश गाड़ी देख सब अच्छी सेमी ऑटोमेटिक फर्स्ट टाइम सेमी ऑटोमेटिक गाड़ी बस क्लच ना कि गियर पड़ी नुआ जिन देखा मिलला सारे नुआ नुआ जिन कि सारे गाड़ी भी बुकिंग करानी पुण थे बुकिंग करदिन गले पूरा प्रपर ब्लॉग बाहर मिलला तो भगवान आस्थान नहीं जीवा ठाकुर तो एक्चुअली मिललानी आम अर्डर दबू बोली भाबुच गोटे जगार सी आसिक बनईदे तो भाई कम दाम सार जस्ट बाहर कटक एक्चुअली जल्दी बाहर गली आ सीधा जी मामुन क्लिनिक देखा सरप्राइज टे दबा लंच फंच कर प्लां कर सरप्राइज दबा एबे गोटे तेयालीस मु ए सॉरी बारटा तेयालीस गोटे साढ़े आठ भितर पहुँची तो बाहर कटक आ देख मामुन क्लिनिक आसी ना फर्स्ट टाइम मामुन क्लिनिक क्लिनिक कौन सुट कर Your physio. Here physio. खाई चो? ना पढ़े लो। कै? खाई कूट पढ़े लो। खाई तो कौन चलने हैं सब आखर नल्ले? नहीं चल जीवा कर खाई। चलो। यो? मु खाई जी भरपूर। निकला। आगर कोई था? है ना? कोई कैसे? एक्टिंग करते वाला। तो तब क्या मैं लंच जाऊँ जी? सरप्राइज लंच हाँ कि तुम खाई
ଖାଇଦବା ଟିକେ ଆଉ। ସରପ୍ରାଇଜ ଲଞ୍ଚ କିନ୍ତୁ ପେଡ଼ା ହେଇଗଲା। ମୁଁ ଖାଇ ଦେଇଛି। ଖାଇ ଦଉନ କିଛି ଖାଇବନି। ହୋଟେଲ କୁହ ତମେ କୁହ ପଡ଼ିଆ କାକେ ତ ମିନାର କାକେ ତ ମିନାର ଏତେ ବାଟ କି ଯିବ। ବିଜୟ ହୋଟେଲ ଆଜି ବାର ବି ଭଲ। କାଲି ରବିବାର ଅଛି। ଆଜି କଣ ବାରଟା ଭଲ ହେଲା। ଶନିବାର କାଲି ସଂକ୍ରାନ୍ତି ହେଲା ଖିଆ ହେଇନି। ତା ପୂର୍ବ ଦିନ ଥିଲା ଗୁରୁବାର ଖିଆ ହେଇନି। ତମେ କେବେ ଗୁରୁବାର ମାନିଲେଣି? ହଁ ସଂକ୍ରାନ୍ତି ମାନ ସବୁ ମାନ ସୋମବାର ମାନ ମୋ ମୁଡ ଉପରେ ଡିପେଣ୍ଡ କରେ। ସେୟା ମୁଁ କିଛି ମାନେ ନା ସବୁ ମାନେ ନା ନା ତମେ ଆଉ ଗୋଟେ ଜିନିଷ ମାନ ଯଦି ନନଭେଜ ମୁଁ ଥାଏ ତ ତମେ ନନଭେଜ ଖାଅନି। ନ ଖାଇ ଆଣିଥିଲେ ମୁଁ ନଥିଲି କିନ୍ତୁ ସବୁ ଖାଇଦିଏ ଆଗକୁ କି ମନ ନଥିଲା। ଏକ୍ଜାକ୍ଟଲି ସେ ବା ଦୁଇଟା ଅପସନ୍ ଅଛି ଯେ ଗୋଟେ ହଉଛି କାକେଦା ମିନାର ଗୋଟେ ବିଜୁ ହୋଟେଲ କୋଉଠି ଯିବ କହ। କାକେଦା ମିନାର ତ କାକେଦା ମିନାର ଗୋଟେ ନୂଆ ଏଟା ଖୋଲିଛି। ଆମେ ଅଲରେଡି ସେଠି ଯାଇସାରିଛୁ ଥରେ କିନ୍ତୁ ଏଇଟା ଇମିଡିଏଟ ଆମେ ଯାଇଥିଲୁ ବ୍ଲକ ସୁଟ କରିହେଲାନି ମାନେ ମୁଣ୍ଡ ଫୁଣ୍ଡ ଟିଣ ହେଇଥାନ୍ତା କଣ ମୋର ଏକ୍ଜାମ ଥିଲା। ହଁ ଏକ୍ଜାମ ଥିଲା ତ କରିହେଲା ନାହିଁ। ତ ଏବେ ଚାଲ ଯିବା କାକେଦା ମିନାର। ଭୋଗ ଗଲାଣି ଘରେ ବିରିୟାନୀ ମନ ନା ଫାଇନାଲି ଏତେ ଲମ୍ବା ଟାଇମ ପରେ ଆମେ ପହଞ୍ଚିଗଲେ କାକେଦା ମିନାର। ମତେ ଯେମିତି ଲାଗୁଥିଲା ଇଏ ଆଇ ଟିକେ ଟିକେ କହିକି ଶହୀଦନଗର ନେଇଯାଇଥାନ୍ତେ। ତମେ ତ ଏବେ ଟିକେ ଆଗରୁ ଏପଟ ଦେଇକି ଗଲ ତମେ ଖାଇଦେଇକି ପଳାଇଲ ଖାଇବାର ଯୋଉ ମଜା ଚଲ। ତ ଫାଇନାଲି ଆମ ଖାଇବା ଆସି ପହଞ୍ଚିଗଲା। ରୁଟି ଛୋଲେ ଚିକେନ ବଟର ମସଲା ଦାଲ ମଖନୀ ବିରିୟାନୀ ଫିର୍ନି ସାଲାଡ଼ ଗୋଟେ କ'ଣ ଲେଗ୍ ପିସ୍ ଗୁଡ଼ାଓ। ମୋ ପର୍ସନାଲ ଫେଭରାଇଟ୍ ବିରିୟାନୀ। ତମର ବିରିୟାନୀ ବି ତ ରୋଟି ନୋ ଡାଉଟ ଖାଇବା ବହୁତ ବଢିଆ ମସ୍ତ ବୁଝିଛି ଜାଗା। ବିରିୟାନୀଟା ପୁରା ମସ୍ତ ସଫ୍ଟ ହେଇଛି ପୁରା ଅଥେଣ୍ଟିକ ବିରିୟାନୀ ଭାଇ। ଗୀତ ବାଜୁଛି କିଛି ପକେଇ ହଉନି ଦେଖେଇ ଦେଉଛି ବାହାରେ କଥା ହବା। ତ ଫାଇନାଲି ଆମର ଲଞ୍ଚ ହବ ହେଇଯାଇଛି। ଆପଣ ନା ନା ପିଓ ଏବେ ଆମେ ଖାଇବା ପିଇବା ସରିଲା ଆମେ କଟଲୁ କଟଲୁ କୁଆଡେ କ୍ଲିନିକ କ୍ଲିନିକ ଜିନିଷ କହିବି। ଆମେ ଆସିଲା ହେଲେ ତମେ ଗୋଟେ ବଟନ ଖୋଲା ଥିଲା ଟାଣି ହେଇଥିଲା ଏବେ ଖାଇକି ଗଲା ପରେ ଦୁଇଟାକୁ ଟାଣି ହେଇଛି। ଖାଇବା ତ ବହୁତ ହି ବଢିଆ ଥିଲା। ଆମେ ସ୍ପେଶାଲି ଖାଇଥିଲୁ କ'ଣ ମହାରାଜା ନନଭେଜ ଥାଲି ହେଟା ୱାନ୍ ସର୍ଭିଂ ଅଛି ବଟ୍ ଟୁ ସର୍ଭିଂ ପାଇଁ ଏନଫ୍ ଥିଲା କାରଣ ଆମେ ଦୁଇ ଜଣ ହଁ ଆମେ ଦୁଇ ଜଣ ଖାଇକି ବି ତାକୁ ଖତମ କରିପାରୁନଥିଲୁ।
ଆଉ ଲାଷ୍ଟ ଡେଜର୍ଟରେ ଥିଲା କୋକୋନଟ୍ ଡିଲାଇଟ୍ ରିଅଲି ଇଟ୍ ୱାଜ୍ ଡିଲାଇଟ୍ ଘରେ ଟ୍ରାଏ କଲେ ହବନି ଘରେ ସାରା ହେଇପାରିବ ଜେଲି ଭଳିଆ ଟେକ୍ସଚର୍ ଆସୁଛି ହେଇପାରିବ ମସ୍ତ ଲାଗେ ସେ କୋକୋନଟ୍ ଅଲ୍ ସିଓସୋଡ଼ ଖାଇଗଲି ଏତେ ବି ରେଟ୍ ନୁହେଁ ଯେତିକି ମୋର ଖାଲି 430 ସମଥିଙ୍ଗ ଥିଲା ଆଉ 150 ଥିଲା ସେ ଯେଉଁ କୋକୋନଟ୍ ଡିଲାଇଟ୍ 600-700 ଟଙ୍କା ଭିତରେ ମସ୍ତ